नारायणं नमस्कृत्य नरो चैव नरोत्तमं देवी सरस्वतीश्च व्यास ततो जयमुदूरय। आदि भाद्रव पूर्णिमा तथा भागवत जन्म भार अर्थ भाव गौर अर्थ ज्ञान बर अर्थ वैराग्य तर अर्थ तत्व किंतु व्याकरण अर्थरे भागवत कृतं ଭାଗବତମ୍ ଅର୍ଥାତ୍ ଯାହା ଭଗବାନ କୃତ ତାହା ହିଁ ଭାଗବତ। ମୃତ୍ୟୁ ଭୟରୁ ରାଜା ପରୀକ୍ଷିତଙ୍କୁ ଉଦ୍ଧାର କରିବାକୁ ଶୁକମୁନି ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଅମୃତ ଆଖ୍ୟାନ ସାତ ଦିନ ଧରି ଶୁଣାଇଥିଲେ ତାହା ହେଉଛି ଶ୍ରୀମଦ୍ ଭାଗବତ। ଭାଦ୍ରବ ଶୁକ୍ଳ ନବମୀ ଦିନ ସେହି ଅମୃତ ଆଖ୍ୟାନ ଶୁଣାଇବା ଆରମ୍ଭ କରିଥିଲେ ଏବଂ ତାହା ଭାଦ୍ରବ ପୂର୍ଣ୍ଣିମା ଦିନ ସମ୍ପନ୍ନ ହୋଇଥିଲା। ତେଣୁ ଭାଦ୍ରବ ପୂର୍ଣ୍ଣିମାକୁ ଭାଗବତ ଜନ୍ମ ଭାବେ ସର୍ବତ୍ର ପାଳନ କରାଯାଏ। ବ୍ୟାସଦେବ ରଚିତ ସଂସ୍କୃତ ଶ୍ରୀମଦ୍ ଭାଗବତକୁ ଓଡ଼ିଆ ଭାଷାର ନବାକ୍ଷରୀ ବୃତ୍ତରେ ରଚନା କରିଥିଲେ ପ୍ରାତଃସ୍ମରଣୀୟ ସନ୍ଥ ଅତିବଡ଼ି ଜଗନ୍ନାଥ ଦାସ, ଯାହା ଓଡ଼ିଆର ଘରେ ଘରେ ପରିଚିତ ହୋଇଗଲା। ଜଗନ୍ନାଥ ଦାସଙ୍କ ଏହି ଅମୂଲ୍ୟ ଗ୍ରନ୍ଥ ପ୍ରତ୍ୟେକ ଜୀବ ନିମନ୍ତେ ମୋକ୍ଷ ଓ ନିର୍ବାଣର ମାର୍ଗ ହୋଇସାରିଲା। ଏ ସଂସାରରେ ଯେତେ ପାଠ ଅଛି ଥିଲା କି ହେବ ସବୁ ଏଇ ଭାଗବତରେ ଅଛି। ଅନେକ ନୈତିକ ମୂଲ୍ୟବୋଧ, ନୀତି ଶିକ୍ଷା, ଜୀବନ ଦର୍ଶନ, କରଣୀୟ ବାରଣ, ଜ୍ଞାନ ବିଜ୍ଞାନ, ଦୈନନ୍ଦିନ ଜୀବନର ଚଳନୀ ସହ ପ୍ରତ୍ୟେକଟି ସ୍ୱାଭିମାନୀ ଓଡ଼ିଶାର ଅସ୍ମିତା ଓ ଗର୍ବ ଗୌରବର ଅମୂଲ୍ୟ ଗାଥା ଶ୍ରୀମଦ୍ ଭାଗବତ କଥା। ସେଥିପାଇଁ ପ୍ରତି ଗାଁରେ ଥିଲା ଭାଗବତ ଟୁଙ୍ଗି। ଓଡ଼ିଆ ଜାତିର ରକ୍ତରେ ଚଳନୀରେ ସାମିଲ ହୋଇଯାଇଥିଲା ଏହି ମହାନ ଗ୍ରନ୍ଥ ଭାଗବତ। ସାମାଜିକ ଜୀବନକୁ ଦିଗ୍ଦର୍ଶନ ଦେଉଥିଲା ଏ ଭାଗବତ। ଆଧ୍ୟାତ୍ମିକ ସ୍ତରରେ ଉନ୍ନତି ସହ ଧର୍ମ ପ୍ରାଣ ମନ ଶୃଙ୍ଖଳିତ ଓ ସମାଜ ସୁଧାର ଥିଲା ଏହି ପବିତ୍ର ଗ୍ରନ୍ଥ। ଆଜିର ଏହି ପବିତ୍ର ଭାଗବତ ଜନ୍ମଦିନରେ ଆସନ୍ତୁ ସମସ୍ତେ ସେହି ଭାଗବତଙ୍କ ଶରଣାପନ୍ନ ହେବା, ହରିଚରଣରେ ଲୀନ ହେବା ଏବଂ ପ୍ରଥମସ୍ତ ମାନବ ସମାଜକୁ ବାଟ ଦେଖାଇ ଆଣ୍ଠେଇ ପଡ଼ିଥିବା ଏହି ଆଧୁନିକ ଯୁବ ସମାଜକୁ ଠିଆ କରି ପୁଣି ଥରେ ସମସ୍ତେ କହିବା ଓଂ ନମ ଭଗବତେ ବାସୁଦେବାୟ ନମଃ। ଓଂ ନମଃ ଭଗବତେ ବାସୁଦେବାୟ ନମଃ।